ଆମେ ଏଇଟା ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି ସେଇ ସ୍କିମ୍ରେ କରୁଛୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୋଲଟ୍ରି ଫାର୍ମରେ ସକ୍ସେସ୍ ବହୁତ କମ୍ ଲୋକ ପାଆନ୍ତି ଏବଂ ଯେଉଁମାନେ ବି ସକ୍ସେସ୍ ପାଆନ୍ତି ବହୁତ ଭଲ ଭାବରେ ସକ୍ସେସ୍ ପାଆନ୍ତି। ତ 4000 ବାର୍ଡ଼ରୁ ଆରମ୍ଭ କରି ବର୍ତ୍ତମାନ 20000 କ୍ୟାପାସିଟିର ଇସି ଫାର୍ମ କରୁଥିବା ଜଣେ ଚାଷୀଙ୍କ ସହିତ ଆମେ ଦେଖା କରିବୁ ଏବଂ ତାଙ୍କଠୁ ଜାଣିବୁ ସିଏ ପୋଲଟ୍ରି ଫାର୍ମରେ କେତେ ସକ୍ସେସ୍ ହେଇଛନ୍ତି ଏବଂ ସିଏ ଏଇ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ଇସି ପୋଲଟ୍ରି ଫାର୍ମର ପ୍ରୋଜେକ୍ଟ କରୁଛନ୍ତି, ସେ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଏବଂ କେତେ ଟଙ୍କାର ସବସିଡ଼ି ପାଇଛନ୍ତି, ଏମିତି ସମସ୍ତ ବିବରଣୀ ଆମେ ତାଙ୍କଠୁ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଇସି ପୋଲଟ୍ରି ଫାର୍ମର ଓନର ଅଛନ୍ତି ସିଏ ଆମ ସହିତ ଉପସ୍ଥିତ ଅଛନ୍ତି। ନମସ୍କାର। ନମସ୍କାର। ପ୍ରଥମେ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ? ମୋ ନାଁ ଗୋବିନ୍ଦ ମହାପାତ୍ର। ଆପଣଙ୍କ ଏଠାକାର ଆଡ୍ରେସ୍ ଟିକେ? ଏଇଟା ହେଉଛି ଗୋବର୍ଦ୍ଧନ ଶୁଳ, ଲକ୍ଷ୍ମୀପୋଷି, ବାରିପଦା। ଆପଣଙ୍କୁ ତ ଆମ ଓଡ଼ିଶାର ପ୍ରାୟ ଲୋକ ଜାଣିଛନ୍ତି କାହିଁକିନା ଆପଣଙ୍କର ପୋଲଟ୍ରି ଫାର୍ମର ସିରିଜ୍ ଆମେ ଗୋଟେ ବନେଇଥିଲୁ। ତେବେ ଆପଣଙ୍କର ଯେଉଁ ନର୍ମାଲ ସାଇଡ଼୍ର ଓପନ୍ ସାଇଡ଼୍ର ପୋଲଟ୍ରି ଫାର୍ମ ଥିଲା ତାକୁ ବର୍ତ୍ତମାନ ଆପଣ କନଭର୍ଟ କରାଉଛନ୍ତି ଇସି ପୋଲଟ୍ରି ଫାର୍ମରେ, ଇଏ କେତେ ହଜାର କ୍ୟାପାସିଟିର ଫାର୍ମ? ଆମେ ଏଇଟା ଯେଉଁ କରୁଛୁ ଏଇଟା ହେଉଛି 21000 କ୍ୟାପାସିଟିର, ମାନେ 0.75ରେ ଯଦି ପ୍ଲେସମେଣ୍ଟ ହୁଏ ତାହେଲେ ଏଇଟାରେ 21000 ୱାର୍ଡ଼ସ୍ ଏକାଥରେ ପଡ଼ିବେ। ପୁଣି ଆମର ଯେଉଁ ପୁରୁଣା ଫାର୍ମ ଥିଲା ସେଟାକୁ ମଧ୍ୟ ମୁଁ କନଭର୍ସନ୍ କରୁଛି ଆପଣଙ୍କର ଇସି ଫାର୍ମକୁ, ମାନେ ସେଇଟାକୁ ମଧ୍ୟ ଇସିରେ କରିଦେବେ। ଆଜ୍ଞା। ତ ଏଇଟା ୟାର ଲମ୍ବ କେତେ କ'ଣ ଅଛି? ଏଇଟା ଅଛି 360 ଫୁଟ ଲମ୍ବା ଅଛି, 41 ଫୁଟ ଓସାର ଅଛି। ଏଇଥିରେ ଏ ଯେଉଁ ସେଟ୍ଟା ହେଉଛି ଏଇଟା ମାନେ ମାଟିର ଲେବୁଲ୍ଠୁ କେତେ ଉଚ୍ଚରେ କରିଛନ୍ତି ଆପଣ? ମାଟିର ଲେବୁଲ ଏଇଟା କ'ଣ ନା, ଆପଣ ଇସି ଫାର୍ମ କଲା ମାନେ ଆପଣଙ୍କୁ କ'ଣ କରିବାକୁ ହେବ ନା, ଏପାଖ ଆଉ ସେପାଖ ଦୁଇ ପାଖ ଯାକର ଯେ ୱାଟର୍ ଲେବୁଲ ସେମ୍ କରିବାକୁ ହେବ। ତେଣୁ ଆମର ଏପାଖଟା ଯେତେବେଳେ ଫୁଟେ ହାଇଟ୍ ହେଲା ସେପାଖଟା ଆପଣଙ୍କର 5.5 ଫୁଟ ହାଇଟ୍ ହେଲା, ତେଣୁ ଯେ ଅନୁଯାୟୀ ୱାଟର୍ ଲେବୁଲ ମାଗିବ ଆପଣଙ୍କୁ ମଧ୍ୟ ସେଇ ଅନୁଯାୟୀ କରିବାକୁ ପଡ଼ିବ। ଆଉ ମିନିମମ୍ ଆପଣଙ୍କୁ ତଳଠୁ ଫୁଟେରୁ 1.5 ଫୁଟ ନିଶ୍ଚିତ ଭାବେ ହାଇଟ୍ କରିବା ଦରକାର। ତେବେ ବର୍ତ୍ତମାନ ସୁଦ୍ଧା ଯେତିକି ଆପଣଙ୍କର କାମ ଆଗେଇଲାଣି, ମୁଁ ତ ଭାବୁଛି 30%ର କାମ ହେଇଗଲାଣି ଅଲରେଡ଼ି, ତ ଏଥିପାଇଁ ଆପଣ କୌଣସି ଗଭର୍ଣ୍ଣମେଣ୍ଟର ସବସିଡ଼ି ପାଇଁ ଆପ୍ଲାଏ କରିଥିଲେ କି? ଆଜ୍ଞା, ମୁଁ ଗଭର୍ଣ୍ଣମେଣ୍ଟର ସବସିଡ଼ି ପାଇଁ ଆପ୍ଲାଏ କରିଥିଲି। ଆମର ଯେଉଁ ଓପନ୍ ଫାର୍ମ ପାଇଁ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ଆମେ ସେଇଟା ଓପନ୍ ଫାର୍ମଟାକୁ ବହୁତ ଫାର୍ମ ବୁଲିଲା ପରେ ଆମେ ଦେଖିଲୁ ଯେ ଓପନ୍ ଫାର୍ମରେ ଆମର ତ ନିଜର ବି ଓପନ୍ ଫାର୍ମ ଅଛି, ତେଣୁ ଓପନ୍ ଫାର୍ମରେ ଯେଉଁ ଲେବର୍ ପ୍ରୋବ୍ଲେମ୍ ଏଇ ଇସି ଫାର୍ମରେ ସେଇ ଲେବର୍ ପ୍ରୋବ୍ଲେମ୍ଟା ଟିକେ କମ୍। ତେଣୁ ଆପଣ ଗୋଟେ ଜାଗାରେ ଦାନା ଦେଲେ ସେ ଦାନାଟା କଣ୍ଟିନ୍ୟୁ ଏପାଖ ପର୍ଯ୍ୟନ୍ତ ପହଞ୍ଚିବ, ପାଣି ଗୋଟେ ଜାଗାରେ ଦେଲେ ତାହା ମଧ୍ୟ ଏପାଖ ପର୍ଯ୍ୟନ୍ତ ପହଞ୍ଚିବ, କେବଳ ଲିଫ୍ଟିଂ ଟାଇମ୍ରେ ଟିକେ ସୁବିଧା ହେବ। ଆଉ ଆମର କ'ଣ ହେଉଛି ନା, ଏଇଟା ଯେଉଁ ଫାର୍ମ ତିଆରି ହେଉଛି ଏଇଟା ସାଇଡ଼୍ଟା 8 ଫୁଟ ରହୁଛି, ତେଣୁ ଆମର ଏଠି ଟ୍ରାକ୍ଟର ଭିତରେ ଇନ୍ କରିବା ପାଇଁ ଲିଟର ଫିଟର ସଫା କରିବା ପାଇଁ ତା'ର ମଧ୍ୟ ବନ୍ଦୋବସ୍ତ କରାହେଉଛି। ଆଉ ଆପଣଙ୍କର ୱାସ୍ ପାଇଁ ସବୁ ଟ୍ୟାପ୍ ପଏଣ୍ଟ ରହିବ, ଟ୍ୟାପ୍ ପଏଣ୍ଟ ରହିକି ତାକୁ ଯେଉଁ ଗାଡ଼ି ଫାଡ଼ି ଧୋଇବା ପାଇଁ ଯେଉଁ ପମ୍ପ ଲାଗେ ସେଇ ପମ୍ପ ଲାଗିକି ଆକୁ ସବୁ ୱାସ୍ କରାଯିବ, ତ ସେଥିପାଇଁ ମଧ୍ୟ ସବୁ ବନ୍ଦୋବସ୍ତ କରାହେଉଛି। ଯେତେ ଆଡ଼ଭାନ୍ସ ଟେକ୍ନୋଲୋଜିରେ କରାଯିବ, ଯେତେ କମ୍ ଲେବର ଖର୍ଚ୍ଚରେ କରାଯାଇପାରିବ ସେୟା ହିଁ ବନ୍ଦୋବସ୍ତ କରାହେଉଛି। ଆଜ୍ଞା। ଏଇଟା କେଉଁ ସ୍କିମ୍ରେ କରୁଛନ୍ତି ଆପଣ? ଆମେ ଏଇଟା ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି ସେଇ ସ୍କିମ୍ରେ କରୁଛୁ, ସେଥିରେ ଆପଣଙ୍କ ସବସିଡ଼ି ଅଛି। 4000 ୱାର୍ଡ଼ରେ ଆପଣଙ୍କର ଜେନେରାଲ ହେଲେ 480000 ଅଛି, ଯଦି ST SC ଆଉ ଓମେନ୍ ହେବେ ତାହେଲେ ଆପଣଙ୍କର 6 ଲକ୍ଷ ଟଙ୍କା ଲେଖା ଅଛି, ଇଏ ସେଇ ଅନୁଯାୟୀ ସେଇ ପ୍ରପୋର୍ସନ୍ରେ ଯାହା ଆପଣଙ୍କର ଆପଣ ସେଇ ସ୍କିମ୍ରେ କରୁଛନ୍ତି ବର୍ତ୍ତମାନ? ଆଜ୍ଞା। ତେବେ ସେଇ ହିସାବରେ ଦେଖିବା ପାଇଁ ଗଲେ ଆପଣଙ୍କର ମାନେ ପ୍ରୋଜେକ୍ଟ ରିପୋର୍ଟ କେତେ ହଜାର କରିଛନ୍ତି? ଆମର ଏଇଟା ହେଉଛି ପ୍ରୋଜେକ୍ଟ ରିପୋର୍ଟ ଥିଲା 93 ଲକ୍ଷ ନା 53 ଲକ୍ଷ ଥିଲା, 53 ଲକ୍ଷରୁ ବର୍ତ୍ତମାନ ଆମେ ଦେଖୁଛୁ 60 ଲକ୍ଷ ଖଣ୍ଡେ ଲାଗିବ ଆମକୁ ଖର୍ଚ୍ଚ ଟୋଟାଲ, ମାନେ 21000 ବାର୍ଡ଼ ପାଇଁ ଆପଣ କହୁଛନ୍ତି 60 ଲକ୍ଷ ଖଣ୍ଡେ ଖର୍ଚ୍ଚ ଆସିଛି। ଆଜ୍ଞା।
ତେବେ ଏଇଥିରେ ଆପଣଙ୍କୁ କେତେ ପରସେଣ୍ଟେଜ୍ର ସବସିଡ଼ି ମିଳିବ ବା କେତେ ଏମାଉଣ୍ଟର ସବସିଡ଼ି ମିଳିବ? ନାଇଁ, ଆମେ ତ ଆପ୍ଲାଏ କରିଥିଲୁ 12,000 ବାର୍ଡ ପାଇଁ, ତେଣୁ ସେଇ 12,000 ବାର୍ଡର ହିଁ ସବସିଡ଼ି ଆମକୁ ମିଳିବ। କାହିଁକିନା ପାର୍ ସ୍କୋୟାର ଫୁଟ୍ରେ 1 square foot ଗୋଟେ ବାର୍ଡ, ଏଇଟା ଆମର 1,470 କେତେ ସ୍କୋୟାର ଫୁଟ୍ ହେଉଛି, କିନ୍ତୁ ଆମେ 12,000 ପାଇଁ ଆପ୍ଲାଏ କରିଥିଲୁ, ସେଇ 12,000ର ହିଁ ସବସିଡ଼ି ଆମକୁ ମିଳିବ। 14,40,000 ନା କେତେ ହେଉଛି। ଆଚ୍ଛା, ବାକି ଯେତିକି ପଇସା ଲାଗୁଛି ସେଇଟା ଆପଣ ଆପଣ ନିଜର ଖର୍ଚ୍ଚରୁ କରୁଛନ୍ତି? ନା ନା, ଆମେ ବ୍ୟାଙ୍କରୁ ଲୋନ୍ କରିଛୁ, ବ୍ୟାଙ୍କରୁ ଲୋନ୍ରେ କରିଛୁ। ଆଉ ଆମର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ ଅଛି, 10% ଆମର କଣ୍ଟ୍ରିବ୍ୟୁସନ୍ ଅଛି। ଆଚ୍ଛା, ମାନେ ମୋଟାମୋଟି ଦେଖିବା ପାଇଁ ଗଲେ ଆପଣ ଯେଉଁ 60 lakh ରହୁଛି, ସେଇଥିରୁ 90% ଆମାଉଣ୍ଟ ଆପଣ ବ୍ୟାଙ୍କରୁ ଲୋନ୍ କରୁଛନ୍ତି? ଆଜ୍ଞା। କେଉଁ କମ୍ପାନୀ ଆପଣଙ୍କୁ ଏ ଯେଉଁ ମାନେ ବାର୍ଡ ପକେଇବ ଏଇଥିରେ ଆପଣଙ୍କର? ଆମର ଏଇଟା IB କମ୍ପାନୀ ସାଙ୍ଗରେ ଟାଇଅପ୍ ହେଇସାରିଛି, ଆଉ ଅନ୍ୟ କମ୍ପାନୀ ମାନେ ପଶୁପତି ମଧ୍ୟ ପକାଉଛି, ପଶୁପତି ମଧ୍ୟ ଆପଣଙ୍କର ପକାଉଛି, କିନ୍ତୁ ସୁଗୁଣା କମ୍ପାନୀର ତା'ର ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ଆସିନି। ତେଣୁ ଯଦି ସୁଗୁଣା କମ୍ପାନୀର ଆପ୍ରୁଭାଲ୍ ଆସେ ତାହେଲେ ସୁଗୁଣା କମ୍ପାନୀ ବି ପକାଇ ପାରିବ, ଆଉ ପ୍ରିମିୟମ୍ କମ୍ପାନୀ ବି ପକାଉଛି। ତେଣୁ ବହୁତ କମ୍ପାନୀ ପକାଉଛନ୍ତି, କିନ୍ତୁ ଆମର IB ସାଙ୍ଗରେ ଟାଇଅପ୍ ହେଇଛି। IB ର ଯେଉଁ ନର୍ମାଲ ଫାର୍ମରେ ଆପଣଙ୍କ 6 ଟଙ୍କା ଦେଲା ବେଳକୁ ଏଠାରେ  7.5 ଟଙ୍କା ଦେଉଛି EC ଫାର୍ମରେ। ଆଚ୍ଛା, ତେବେ ବହୁତ ଗୁଡ଼ାଏ କୋଶ୍ଚେନ୍ ଆସେ ଆମର ଦର୍ଶକମାନଙ୍କର, ଯେ ସେମାନେ ଯଦି ଚାହୁଁଛନ୍ତି ପୋଲଟ୍ରି ଫାର୍ମ ଷ୍ଟାର୍ଟ କରିବା ପାଇଁ ଆଉ ECରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମାନେ ସେମାନେ କାହା କାହା ସହିତ ଯୋଗାଯୋଗ କଲେ ତାଙ୍କୁ ଭଲ ନଲେଜ୍ ମିଳିବ ବା ତାଙ୍କୁ ସୁବିଧାରେ ଫାର୍ମ ତିଆରି ହୋଇପାରିବ? ଆପଣଙ୍କର ଦେଖନ୍ତୁ, ଗୋଟେ ଜିନିଷ ହେଉଛି EC ଫାର୍ମର ଆମେ ବହୁତ ଜାଗା ବୁଲିକି ଦେଖିଲୁ, EC ଫାର୍ମର ସୁବିଧାଟା କ'ଣ ହେଉଛି ନା, ଆପଣଙ୍କର ଯେଉଁ ଯେ ସାଇଡ଼୍ର ଯେଉଁ ପରଦାଟା ରହୁଛି, ଆମର ଯେଉଁ ସାଇଡ଼୍ରେ ଯେଉଁ କଟନ୍ ଲାଗୁଛି, ସେଇଟା ଯଦି କ'ଣ ହୁଏ ନା ବର୍ଷକୁ ଥରେ ଚେଞ୍ଜ କରିବାକୁ ହେଉଛି, ତେଣୁ ଆମେ କ'ଣ କରୁଛୁ ନା ସେଇଟାକୁ ପୁରା ୱାଲ୍ କରିଦେଉଛୁ। ୱାଲ୍ କରିଦେଲେ କ'ଣ ହେବ ନା, ତେଣୁ ୱାଲ୍ କରିଦେଲେ ଆପଣଙ୍କୁ 24 hours ଇଲେକ୍ଟ୍ରି ସପ୍ଲାଇ ନିହାତି ଦରକାର, ନହେଲେ ଆପଣଙ୍କ ବାର୍ଡ଼ସ୍ ଭିତରେ ମରିଯିବାର ପସିବିଲିଟି ବହୁତ ବେଶୀ। କିନ୍ତୁ ଆପଣ ଓପନ୍ ଫାର୍ମରେ ନାଇଁ, ଆପଣଙ୍କର ଯଦି କଟନ୍ ଥିବ ତାହେଲେ କ'ଣ ହେବ ନା, ଆପଣ ଯଦି କୌଣସି କାରଣରୁ ଯଦି ଆପଣଙ୍କର ଇଲେକ୍ଟ୍ରି ସପ୍ଲାଇ ଯଦି ନ ହୋଇପାରିଲା ତାହେଲେ ମଧ୍ୟ ଆପଣ କଟନ୍ ଖୋଲିକି ହାୱା ଗଲେ ଆପଣଙ୍କ ବାର୍ଡ଼ସ୍ ବଞ୍ଚିବାର ପସିବିଲିଟି ଥାଏ। କିନ୍ତୁ ଏଥିରେ କ'ଣ ନା, ଏଇଟା 24 hours ରହିବ ଇଲେକ୍ଟ୍ରି ଦରକାର, ଏକ କଥା। ଯେତେବେଳେ କିଛି ଜିନିଷରେ ଦେଖନ୍ତୁ, ପ୍ଲସ୍ ପଏଣ୍ଟ ଯେତିକି ଥାଏ ମାଇନସ୍ ପଏଣ୍ଟ ବି କିଛି ଥାଏ, ତେଣୁ ଆପଣ ଯଦି 100 ଭାଗ ଯଦି ଆପଣ 100 ଭାଗରୁ 80 ଭାଗ ଯଦି ପ୍ଲସ୍ ପଏଣ୍ଟ ପାଇଲେ 20% ଆପଣଙ୍କର ମାଇନସ୍ ପଏଣ୍ଟ ରହୁଛି। ମାଇନସ୍ ପଏଣ୍ଟ ମାନେ ଆପଣଙ୍କର କ'ଣ ହେଉଛି ନା, ଇଲେକ୍ଟ୍ରି ଖର୍ଚ୍ଚ ସାଙ୍ଗରେ ଆପଣଙ୍କୁ ଡିଜେଲ ଆଉ ଜେନେରେଟର ଆପଣଙ୍କ ଏକ୍ସଟ୍ରା ଲାଗିବ, ଜେନେରେଟର ସାଙ୍ଗରେ ଆପଣଙ୍କୁ ତେଲ ମଧ୍ୟ ଅଧିକା ଲାଗିବ। ଯଦି କୌଣସି କାରଣରୁ ଆପଣଙ୍କ ଲାଇନ୍ ପଳେଇଲା ତାହେଲେ ଆପଣଙ୍କ ତେଲ ପାଇଁ ଅଧିକା ଖର୍ଚ୍ଚ ହେବ, ସେଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। କିନ୍ତୁ ଆପଣଙ୍କ ଲେବର ଯେଉଁ ରିକ୍ୱାୟାରମେଣ୍ଟ, ଆପଣ ଜାଣନ୍ତୁ ଆମେ 12,000 କୁକୁଡ଼ା ପାଇଁ ଯଦି ଫାର୍ମ ବନେଇଥାନ୍ତୁ, ଓପନ୍ ଫାର୍ମ ବନେଇଥାନ୍ତୁ, ତାହେଲେ ଆପଣଙ୍କୁ 8 ଜଣରୁ 10 ଜଣ ଆମକୁ ଲୋକ ଦରକାର ହୋଇଥାନ୍ତା। କିନ୍ତୁ ଏଇ ଯେ 20,000 ଆପଣଙ୍କ ଏଇଠି ପ୍ଲେସମେଣ୍ଟ ହେବ ଅଧିକା, ଯେ ଆପଣଙ୍କର ନାଇଁ, ଗୋଟେ କଥା କହୁଛି ଯେ ଆପଣ ଇଏ ଓପନ୍ ଫାର୍ମରେ କ'ଣ ହେଉଛି ନା, ଆପଣଙ୍କର ଖରାଦିନେ 1.35 to 1.35 ଆପଣଙ୍କ ପ୍ଲେସମେଣ୍ଟ ହେଉଛି, ଶୀତ ଦିନ କ'ଣ ହେଉଛି 1.15 to 1.2 ପର୍ଯ୍ୟନ୍ତ ପ୍ଲେସମେଣ୍ଟ ହେଉଛି। ଆପଣଙ୍କର EC ଫାର୍ମରେ କ'ଣ ହେଉଛି, EC ଫାର୍ମରେ ଆପଣଙ୍କର ପ୍ଲେସମେଣ୍ଟଟା ଆପଣଙ୍କ 0.65 to 0.8 ପର୍ଯ୍ୟନ୍ତ ଆପଣଙ୍କ ପ୍ଲେସମେଣ୍ଟ ହେଉଛି। ତେଣୁ ଆପଣଙ୍କର ସେଠି ଆପଣଙ୍କର ପାଖାପାଖି 1.5 କୁକୁଡ଼ା ସେଥିରେ ରହିପାରିବେ, ଏକ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ଦାନା ଦେବା ପାଇଁ ଲେବରର ଯେଉଁ ରିକ୍ୱାୟାରମେଣ୍ଟ, ଏଠାରେ କ'ଣ ହେବ, ଏଠାରେ 2 labourରେ ଆପଣଙ୍କ ଯେଉଁଠି କାମ ହେବ ସେଠି ଓପନ୍ ଫାର୍ମରେ ଆପଣଙ୍କୁ 10 labour ଲାଗିବ। ତେଣୁ ସେହିସବୁ ଜିନିଷକୁ ଆମେ ବହୁତ ଆଖି ଆଗରେ ରଖି ଯେ ଏଇଟାକୁ ମାନେ EC ଫାର୍ମ କରିବା ପାଇଁ ଫାଇନାଲ୍ କଲୁ। କିନ୍ତୁ ଆଉ ଡିମେରିଟ୍ କ'ଣ ହେଉଛି EC ଫାର୍ମରେ, ଆପଣ ଓପନ୍ ଫାର୍ମରେ ଯେଉଁଠି ଯେ ଆପଣଙ୍କର 20,000 ଟଙ୍କାରେ ଯେଉଁ ଫାର୍ମ ହୋଇପାରିବ, EC ଫାର୍ମ କଲାବେଳକୁ ଆପଣଙ୍କୁ 40,000 ଟଙ୍କା ଖର୍ଚ୍ଚ ହେବ, ସେଇଟା ହେଉଛି କଥା, ଯେ ଜିନିଷ ହେଲା ସେୟା। କିନ୍ତୁ ଇଏ ଗୋଟେ ଥର ଇନଭେଷ୍ଟମେଣ୍ଟ? ଆଜ୍ଞା, ଗୋଟେ ଥର ଇନଭେଷ୍ଟମେଣ୍ଟ, କିନ୍ତୁ ଯେ ଆପଣ ଯଦି ଇଲେକ୍ଟ୍ରି ସପ୍ଲାଇ ଯଦି ମାଇନସ୍ ପଏଣ୍ଟ ଥିବ, ଇଲେକ୍ଟ୍ରି ସପ୍ଲାଇ ଯଦି ଆପଣଙ୍କର ଫ୍ଲାକ୍ଚୁଏଟ୍ କରୁଥିବ ତାହେଲେ ଆପଣଙ୍କର ଏଇଟା EC ଫାର୍ମ ପାଇଁ ବହୁତ କଷ୍ଟ। ତେଣୁ ସେଇଟା ହିଁ ଆପଣଙ୍କର ବଡ଼ ବଡ଼ ପଏଣ୍ଟ। ତେଣୁ ଆପଣ ଯଦି
ଯେ ଜେନେରେଟର ଆପଣଙ୍କୁ ରଖିବାକୁ ପଡ଼ିବ। ଯଦି ଆପଣ କ୍ଲୋଜ୍ ଫାର୍ମ କରିବେ, ଯଦି ଆମେ ଯେମିତି ଡାର୍କ ଫାର୍ମ କରୁଛୁ ସେମିତି ଯଦି ଆପଣ ଡାର୍କ ଫାର୍ମ କରିବେ ତାହେଲେ ଆପଣଙ୍କୁ ଡବଲ ଜେନେରେଟର ରଖିବାକୁ ପଡ଼ିବ, ନହେଲେ କୁକୁଡ଼ା ମରିବାର ପସିବିଲିଟି ବହୁତ ବେଶୀ ଥାଏ। ଆଉ ଗୋଟିଏ ମୁଁ ପ୍ଲସ୍ ପଏଣ୍ଟ କହୁଛି ଯେ ଏଇଟା କ'ଣ ନା ଏନ୍ଭାରମେଣ୍ଟ ସାଙ୍ଗରେ ଆର କୌଣସି କନେକ୍ସନ୍ ରହିବନି। ତା'ର କ'ଣ ହେବ ନା ଖରାଦିନେ ଯେଉଁ ମୋର୍ଟାଲିଟି ବହୁତ ହୁଏ, ଏଠାରେ କ'ଣ ହେବ ନା କୁଲିଂ ପ୍ୟାଡ଼୍ ଲାଗିବ ଆଉ ଫ୍ୟାନ୍, ଏକ୍ଜାକ୍ଟ ଫ୍ୟାନ୍ ଲାଗିବ, ତେଣୁ ଆପଣ ପବନଟାକୁ ସବୁବେଳେ ସିଏ ବାହାରକୁ ବାହାରେଇ ଦେବ ଆଉ ଆପଣଙ୍କ ଭିତରଟା ତାଙ୍କର ଯେତିକି ରିକ୍ୱାୟାରମେଣ୍ଟ ଟେମ୍ପରେଚର୍ ସେଇ ଅନୁଯାୟୀ ସେଇଟା ଟେମ୍ପରେଚର୍ ମେଣ୍ଟେନ୍ ହେବ, ତେଣୁ ଆପଣଙ୍କର କୁକୁଡ଼ା ମରିବାର ପସିବିଲିଟି ବହୁତ କମ୍ ରହିବ। ତେବେ ଆପଣ ଏ କାମ କେବେଠୁ ଆରମ୍ଭ କଲେଣି? ଆମର ଏଇଟା କାମ ପ୍ରାୟ 2.5 ମାସ ଖଣ୍ଡେ ହେଲା ଷ୍ଟାର୍ଟ ହେଲାଣି, ଆଉ ବି ଆମକୁ ଆହୁରି 2 ମାସ ଖଣ୍ଡେ ଲାଗିବ ବୋଲି ମୁଁ ଆଶା କରୁଛି। 2 ମାସ ଭିତରେ ଆମର ଟ୍ରାକ୍ସ ଫ୍ରାକ୍ସ ସବୁ ତିଆରି ସରିଗଲାଣି, ଆଉ ଏଇ ପିଲାର ଫିଲାର ବି ପ୍ରାୟ ସରିବା ଉପରେ, ଆଉ ଆମେ ଯେଉଁ ବନ୍ଦୋବସ୍ତ କରିଛୁ ଆପଣ ଦେଖିପାରିବେ ଯେ ଆମର ସବୁ ଯେମିତି ଟ୍ରାକ୍ଟର ଭିତରେ ଇନ୍ କରିକି ସବୁ ଜିନିଷ ନେଇପାରିବ, ଲିଟର ଫିଟର ନେଇପାରିବ, ଲିଟର ଆଣିକି ଭିତରେ ଛାଡ଼ିପାରିବ, ସେହି ସବୁ ଆରେଞ୍ଜମେଣ୍ଟ କରିଛୁ। ଆଉ ଆମେ ଟ୍ରାକ୍ସ ମଧ୍ୟ ଟିକେ ହାଇଟ୍ କରିଛୁ, କାହିଁକିନା ଯେ ହାଇଟ୍ କଲେ ଆପଣଙ୍କର ଯେତେ ଦାନା ଜାଗା ପାଣି ଜାଗା ତାକୁ ଆମେ ଉପରକୁ ଉଠାଇଦେଲେ ଟ୍ରାକ୍ଟରଟା ଭିତରେ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଯିବା ଆସିବା କରିପାରିବ, ସେଇ ଅନୁଯାୟୀ ଆମେ ବନ୍ଦୋବସ୍ତ କରିଛୁ। ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ଏବଂ ଆମ ଇ ଫାର୍ମିଂ ଓଡ଼ିଶା ତରଫରୁ ଆପଣଙ୍କୁ ବହୁତ ଶୁଭକାମନା ରହିବ ଯେ ଆପଣ ଏଇଥିରେ ମଧ୍ୟ ବହୁତ ଶୀଘ୍ର ସକ୍ସେସ୍ ହୁଅନ୍ତୁ। ଧନ୍ୟବାଦ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଇସି ପୋଲ୍ଟ୍ରି ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।